ବିଶ୍ୱବିଜୟୀ ସ୍ୱାମୀ ବିବେକାନନ୍ଦ ଆଜି ତାଙ୍କ ନୀତି ଆଦର୍ଶର ସେତିକି ପ୍ରାସଙ୍ଗିକତା ରହିଛି ଯେତିକି ଅତୀତରେ ଥିଲା। ଆଜି ବି କୋଟି କୋଟି ଯୁବାଙ୍କ ପାଇଁ ସେ ପ୍ରେରଣା। ସେ ଯୁବକଙ୍କୁ ସାହସୀ ହେବାକୁ କହୁଥିଲେ, ତାଙ୍କୁ ବୀର ସୈନିକ କହି ପ୍ରେରଣା ଦେଉଥିଲେ। ତାଙ୍କର ବିଶ୍ୱାସ ଥିଲା ଯୁବକମାନେ ଚାହିଁଲେ ଭାରତକୁ ଆଗକୁ ନେଇପାରିବେ। ସେଇଥିପାଇଁ ତ ତାଙ୍କ ଜନ୍ମଦିନକୁ 1985 ମସିହାରୁ ରାଷ୍ଟ୍ରୀୟ ଯୁବ ଦିବସ ଭାବେ ଆମେ ପାଳନ କରୁଛେ। ଭାରତର ଯୁବକ ହିଁ ନବ ଉର୍ଜାର ଆବିଷ୍କାରକ। ସେଇଥିପାଇଁ ଦେଶର ଯୁବକଙ୍କୁ ଠିକ୍ରେ ନିୟୋଜିତ କରିବାକୁ ସଦା ଚେଷ୍ଟା କରୁଥିଲେ ସ୍ୱାମୀ ବିବେକାନନ୍ଦ। ସେ ଥିଲେ ଦେଶକୁ ଭଲ ପାଉଥିବା ଆଉ ରାଷ୍ଟ୍ରଭକ୍ତି ଶିଖାଇଥିବା ମହାନ ବ୍ୟକ୍ତିତ୍ୱ। ବିବେକାନନ୍ଦଙ୍କ ଜନ୍ମଦିନରେ 25ତମ ନ୍ୟାସନାଲ ୟୁଥ୍ ଫେଷ୍ଟିଭାଲର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ମୋଦି କହିଛନ୍ତି, ଅନେକ ଯୁବକଙ୍କ ପାଇଁ ପ୍ରେରଣା ସ୍ୱାମୀ ବିବେକାନନ୍ଦ। ଆମେ ସମସ୍ତେ ମିଶି ତାଙ୍କ ସ୍ୱପ୍ନକୁ ପୁରା କରିବାକୁ ହେବ। ଆଜ ଦୁନିଆ ଭାରତ କୋ ଏକ ଆଶା କି ଦୃଷ୍ଟି ସେ, ଏକ ବିଶ୍ୱସ୍ତ କି ଦୃଷ୍ଟି ସେ ଦେଖତି ହେ, କ୍ୟୁକି ଭାରତ କା ଜନ ଭି ୟୁବା ହେ ଔର ଭାରତ କା ମନ ଭି ୟୁବା ହେ। ଭାରତ ଅପନେ ସାମର୍ଥ୍ୟ ସେ ଭି ୟୁବା ହେ, ଭାରତ ଅପନେ ସପନୋ ସେ ଭି ୟୁବା ହେ, ଭାରତ ଅପନେ ଚିନ୍ତନ ସେ ଭି ୟୁବା ହେ, ଭାରତ ଅପନି ଚେତନା ସେ ଭି ୟୁବା ହେ। 1863 ଜାନୁଆରୀ 12 ତାରିଖ, ସେ ଦିନଟି ଅନ୍ୟ ଦିନ ପରି ନଥିଲା। କାରଣ ସେଦିନ କଲିକତାର ସିମ୍ଲାପଲ୍ଲୀରେ ବିଶ୍ୱନାଥ ଦତ୍ତ ଓ ଭୁବନେଶ୍ୱରୀ ଦେବୀଙ୍କର ହୋଇଥିଲା ପ୍ରଥମ ପୁତ୍ର। ନବଜାତକର ନାଁ ଥିଲା ନରେନ୍ଦ୍ରନାଥ ଦତ୍ତ, ଯିଏ ପରବର୍ତ୍ତୀ ସମୟରେ ହୋଇଥିଲେ ବିଶ୍ୱବରେଣ୍ୟ ଯୁଗାଚାର୍ଯ୍ୟ ସ୍ୱାମୀ ବିବେକାନନ୍ଦ। ଆଧ୍ୟାତ୍ମିକ ଗୁରୁ ରାମକୃଷ୍ଣ ପରମହଂସଦେବଙ୍କର ସେ ଥିଲେ ମୁଖ୍ୟ ଶିଷ୍ୟ। ହିନ୍ଦୁତ୍ୱକୁ ବିଶ୍ୱର ଏକ ପ୍ରମୁଖ ଧର୍ମ ଭାବରେ ଉପସ୍ଥାପନ କରିବାରେ ତାଙ୍କର ଅଦ୍ୱିତୀୟ ଅବଦାନ। ସେହିପରି ଭାରତରେ ସମସାମୟିକ ହିନ୍ଦୁ ସଂସ୍କାର ଅଭିଯାନରେ ସେ ଏକ ପ୍ରମୁଖ ଶକ୍ତି ସାଜିଥିଲେ। ଭାରତରେ ଜାତୀୟତାବାଦ ବିଚାରଧାରା ପ୍ରସାରରେ ତାଙ୍କର ଥିଲା ବଡ଼ ଭୂମିକା। 1893 ଚିକାଗୋରେ ଆୟୋଜିତ ବିଶ୍ୱ ଧାର୍ମିକ ସଂସଦରେ ତାଙ୍କ ଭାଷଣକୁ ଆଜି ବି ବିଶ୍ୱ ଭୁଲିନି। ପ୍ରାରମ୍ଭିକ ସମ୍ବୋଧନରେ ସେ କହିଥିବା, ଆମେରିକାର ଭଉଣୀ ଓ ଭାଇମାନେ, ଏହି ବକ୍ତବ୍ୟ ପାଇଁ ସେ ସର୍ବତ୍ର ପରିଚିତ। ରାମକୃଷ୍ଣ ମଠ ଓ ରାମକୃଷ୍ଣ ମିଶନ ପରି ଆଧ୍ୟାତ୍ମିକ ସଂଗଠନର ସ୍ଥାପନା କରିଥିଲେ ସ୍ୱାମୀ ବିବେକାନନ୍ଦ। ତାଙ୍କ ଦ୍ୱାରା ପ୍ରଭାବିତ ହୋଇଥିବା ବଡ଼ ବ୍ୟକ୍ତିତ୍ୱ ଭିତରେ ରହିଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଲକଙ୍କ ପରି ବଡ଼ ନାଁ। ସୁଭାଷ ଚନ୍ଦ୍ର ବୋଷ ତ ଏଭଳି କହିଥିଲେ, ଯଦି ସ୍ୱାମୀ ବିବେକାନନ୍ଦ ଆଜି ବଞ୍ଚିଥାନ୍ତେ ତେବେ ମୁଁ ତାଙ୍କ ପାଦ ତଳେ ବସି ଶିକ୍ଷା ଲାଭ କରିଥାନ୍ତି। ଗୌରବମୟ ଭାରତୀୟ ସଂସ୍କୃତି ବିବେକାନନ୍ଦଙ୍କୁ ଖୁସି ଦେଇଥିଲା, କିନ୍ତୁ ଭାରତର ଜନସାଧାରଣଙ୍କର ଦାରିଦ୍ର୍ୟ ଏବଂ ସାକ୍ଷରତା ହାର ତାଙ୍କୁ ବ୍ୟଥିତ କରିଥିଲା। ମାତ୍ର 26 ବର୍ଷରେ ସେ ଗେରୁଆ ପୋଷାକ ପିନ୍ଧିଥିଲେ। ଏହାପରେ ସାରା ବିଶ୍ୱରେ ହିନ୍ଦୁ ଧର୍ମ ଓ ବେଦାନ୍ତର ପ୍ରଚାର ଓ ପ୍ରସାର କରିଥିଲେ, କିନ୍ତୁ ଆଜି ବି ଯୁବବର୍ଗଙ୍କ ପାଇଁ ସେ ଏକ ରୋଲ୍ ମଡେଲ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।